ଆମେ ନିଜେ ଆମ ନିଜ ଜୀବନକୁ କେମିତି ପରିବର୍ତ୍ତନ କରିବା, ଚାଲନ୍ତୁ ଶୁଣିବା। ଏହି କଥାଟି ଶୁଣି ସାରିବା ପରେ ଏହି ମୁହୂର୍ତ୍ତରୁ ଆପଣଙ୍କ ଜୀବନରେ ଏକ ଅପୂର୍ବ ପରିବର୍ତ୍ତନ ହେବ। ଆପଣଙ୍କ ଜୀବନରୁ 95% ଅଦରକାରୀ ଜିନିଷ ଦୂରେଇ ଯିବ। ଯେଉଁ ଅଦରକାରୀ ସମୟ ନଷ୍ଟ କରୁଛନ୍ତି, ତାହା ଏହି ମୁହୂର୍ତ୍ତରୁ ହିଁ ବନ୍ଦ ହୋଇଯିବ। ଆପଣ ଚିନ୍ତା କରନ୍ତୁ, ଯଦି କୌଣସି ମଣିଷ ମରୁଭୂମିରେ ଯାତ୍ରା କରୁଛି, ହଠାତ୍ ତା ପାଖରୁ ପିଇବା ପାଣି ସରିଯାଏ, ସେ କ'ଣ କରିବ? ସେ ତା ଜୀବନ ବଞ୍ଚାଇବା ପାଇଁ ଦରକାର ପଡ଼ିଲେ ସେ ନିଜେ ତା ପରିସ୍ରା ମଧ୍ୟ ପାନ କରିବ ବା ପିଇବ। ଗୋଟେ ସାଧାରଣ ମଣିଷ, ଆମେ ଯଦି ତାକୁ କହନ୍ତି ଦୁଇ ଜଣ ଗୁଣ୍ଡାଙ୍କ ସହ ଲଢ଼ିବା ପାଇଁ, ସେ ଲଢ଼ିବ କି? ନିଶ୍ଚିନ୍ତ ଭାବରେ ଆପଣ କହିବେ ନା। ଯଦି ତା ପିଲାଟିକୁ କିଡ଼ନାପ୍ କରି ନେଇଯାଇଛନ୍ତି, ତାହେଲେ ସେ ଦୁଇ ଜଣ କ'ଣ, 10 ଜଣ ଗୁଣ୍ଡାଙ୍କ ସହ ଲଢ଼ିପାରିବ। କାହିଁକି ନା ଏଠି ତା ପିଲାର ପ୍ରଶ୍ନ ଉଠୁଛି, ତା ପିଲାକୁ ବଞ୍ଚେଇବାକୁ ପଡ଼ିବ। ପ୍ରଥମ କେସ୍ରେ କାହିଁକି ସେ ତା ପରିସ୍ରାକୁ ପିଇବ? ନା, ତା ଜୀବନ ବଞ୍ଚେଇବାକୁ ପଡ଼ିବ। ଦ୍ୱିତୀୟ କେସ୍ରେ କାହିଁକି ଗୁଣ୍ଡାଙ୍କ ସହ ସେ ଲଢ଼ିବ? ନା, ଏଠି ତା ପିଲାକୁ ବଞ୍ଚେଇବାକୁ ପଡ଼ିବ। ତେଣୁ ଏହି ଯେଉଁ କାହିଁକି, ୟାକୁ କହନ୍ତି ହ୍ୱାଇ ଫ୍ୟାକ୍ଟର। ଏ ହ୍ୱାଇ ଫ୍ୟାକ୍ଟର ଯାହାର ଯେତେ ଷ୍ଟ୍ରଙ୍ଗ, ଯେତେ କ୍ଲିଅର୍, ସେ ଲୋକ ସେତେ ସଫଳ। ଏହି ଭିଡ଼ିଓଟି ଆଜି ପ୍ରତ୍ୟେକ ପିଲାଙ୍କର, ପ୍ରତ୍ୟେକ ଷ୍ଟୁଡ଼େଣ୍ଟଙ୍କର, ଯିଏ ବି ଏ ଭିଡ଼ିଓଟିକୁ ଦେଖୁଛନ୍ତି, ଆଜି ତାଙ୍କ ଆଖି ଖୋଲିଦେବ। ତେଣୁ ଆଜି ପର୍ଯ୍ୟନ୍ତ ଆପଣ ଟିକେ ଚିନ୍ତା କରନ୍ତୁ, ଜୀବନରେ କେବେ ପଚାରିଛନ୍ତି କି କାହିଁକି ଆମେ ପାଠ ପଢ଼ୁଛୁ? କାହିଁକି ଆମେ ଚାକିରି କରୁଛେ? କାହିଁକି ଆମ୍ଭେମାନେ ମଣିଷ ଜନ୍ମ ନେଇଛେ? ଏ ଜିନିଷ ଆମେ କେବେ ନିଜକୁ ନିଜ ପଚାରି ନାହାନ୍ତି। ଏହି ମୁହୂର୍ତ୍ତରୁ ଆପଣ ପଚାରିବା ଆରମ୍ଭ କରନ୍ତୁ ଆଉ ଦେଖନ୍ତୁ, ଏହି ମୁହୂର୍ତ୍ତରୁ ଆପଣଙ୍କ ଜୀବନରେ 95% ଅଦରକାରୀ, ଅସଫଳ ଜିନିଷ ଆପଣଙ୍କ ଜୀବନରୁ ଦୂରେଇ ରହିବ। ଗୋଟେ ଷ୍ଟୁଡ଼େଣ୍ଟ ଯେତେବେଳେ ପାଠ ପଢ଼ୁଛି, ସେ ପାଠ ପଢ଼ିବା ପୂର୍ବରୁ ବିଲକୁଲ ନିଜକୁ ଥରେ ପଚାରୁନି ଯେ ମୁଁ କାହିଁକି ପାଠ ପଢ଼ୁଛି? ଦେଖିବେ, ତାପରେ ତା ପାଠ ପଢ଼ାରେ ଅଲଗା ଡିପ୍ରେସନ୍ ଆସିବ। ତା ମୁଣ୍ଡକୁ ଆସିବ କି ନା, ମୁଁ ପାଠ ପଢ଼ୁଛି କାରଣ ମୋତେ ମୋ ଭବିଷ୍ୟତ ତିଆରି କରିବାର ଅଛି। ପୂର୍ବରୁ ସେ ଯେମିତି ପାଠ ପଢ଼ୁଥିଲା, ଏବେ ତା ପାଠ ପଢ଼ାରେ ଟିକେ ଡିଫରେଣ୍ଟ ଆସିବ। ତା ଇଚ୍ଛାର ସହ, ତା ଭଲ ମନ ଧ୍ୟାନ ଦେଇ ପାଠ ପଢ଼ିବ। କାହିଁକି ନା ତାକୁ ତା ଭବିଷ୍ୟତ ତିଆରି କରିବାକୁ ହେବ। ଏବେ ତା ଭବିଷ୍ୟତ ତା ହାତରେ। ସେହିପରି ତୁମ୍ଭେମାନେ ଯେକୌଣସି କାମ କରିବା ଆଗରୁ ନିଜେ ନିଜକୁ ପଚାର, ମୁଁ ଏ କାମ କ'ଣ ପାଇଁ କରୁଛି? ତାହେଲେ ଏମିତି ମନୋଭାବ ରଖିଲେ ଆପଣମାନେ ଦିନେ ନା ଦିନେ ଖରାପ ରାସ୍ତାକୁ ଆଡ଼େଇ ଭଲ ରାସ୍ତା ବାଛି ନେବେ। ଆପଣ ନିଜେ ନିଜକୁ ଏମିତି ଷ୍ଟ୍ରଙ୍ଗ କରିବେ ଯେ ନିଜ ଭବିଷ୍ୟତ ନିଜେ ଲେଖିବେ। ଆପଣଙ୍କ ଲାଇଫ୍ ପୁରା ଚେଞ୍ଜ ହୋଇଯିବ। ଆପଣଙ୍କ ଜୀବନ ପୁରା ବଦଳିଯିବ। ଆପଣ ପୁରା ସଫଳ ବ୍ୟକ୍ତି ହୋଇଯିବେ। ଯିଏ ବି ଆପଣଙ୍କୁ ଦେଖିବେ, ସେମାନେ ପଚାରିବେ ଯେ ଆପଣଙ୍କ ଲାଇଫ୍ରେ ଏତେ ଚେଞ୍ଜ କେମିତି ହେଲା? ଭିଡ଼ିଓଟି ଏତିକିରେ ଶେଷ କରୁଛି। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ମୋ ବାର୍ତ୍ତାଟି ଠିକ୍ ରାସ୍ତା କଢ଼ାଇ ନେବ।